ଜାଲ ନ ପଡିବାରୁ ମାଛ ଡେଇଁଲେଣି। ଇଏ କଣ? ମାଛ ମୁଁ ଜାଲ ପଡିନି। ସେ ଚୁନା ଭଳିଆ ଡେଇଁଲେଣି ସବୁ ଗାଁରେ ଗୁଡାକ। ତ ମୁଁ ଚିହ୍ନି ଦେଲି। ତୁ ଆଜି ଜାଣିଲୁ ଧାନ? ଆଚ୍ଛା ଯାହାର ଧରି କଣ କରିବୁ? ଯାହାର କି ନବ ନା? ଆରେ ପାଣି ପୁରା ପାଣି ପୁରା। ଏ ଗୋଟା ଏଇଟା ଶୋଇଥିଲେ ସକାଳୁ ତାଙ୍କୁ ହଁ ବା ଶୋଇଥିଲେ ସକାଳୁ ମାନେ କଡ଼ରେ ବି ମାଛ ରହୁଛନ୍ତି। ହଁ ଏଟା ଦେଉଛନ୍ତି ଏପଟେ ସବୁ। ମତେ ପଚାରିଥିଲି ଇଂଲିଶ ଲେଖିବୁ ଦିସ୍ ଇଜ୍ ମାଛ ପୋଖରୀସ୍। ଆଜି ରବିବାର ତ ଆଇଁଷ ଖାଆନ୍ତିନି ତ ରୁକେଇ ଦେବାନି ହେଇ ବଡ଼ ଅଛନ୍ତି ଚିଲିକିଆ ଭଳିଆ ମାଛ ଚିଲିକିଆ ପାଖାପାଖି ତଳପଟେ ଛାଇଁ ଛାଇଁ ମାଛ ଧରିବ ସଲି ଟାଣ ଯେତିକ ବଡ଼ ବଡ଼ କଖା ସବୁ ମାଛ ଧରୁଛନ୍ତି। କମ୍ ମାଛ ଅଛନ୍ତି କାହିଁକି ମାନେ ଏତେ ଡେଇଁଛନ୍ତି କଣ? ଏଇ ଏଠି ବା ମାଛ ଅଛନ୍ତି ଏଇ ଆହୁରି ଏ ଉପରକୁ କାମ କରୁଥିବେ। ପାଳିଥିଲି ଚେଙ୍ଗଟା ମୁଁ ବାଉଛି ପାରିବି। ଲିପା ଅଛନ୍ତି ହାତରେ ଅଛନ୍ତି ଲିପା ରହୁଛନ୍ତି ସାଧା ମାଛ ତା ପଡ଼ି ଯାଇଛି ବି ସେଇ ବଡ଼ଟା ସାଗର ଡିଓ ଆଇଲେ କଥା ହବ। କାହିଁକି ମାଛ ଧରା ହଉଛି ଯିବା ଆଣିଆ ଆଉ କେମିତି ଛାଡ଼ିଦେଲା ଦିସ୍ ଇଜ୍ ଇଂଲିଶ ମାଛ ଖାଲି କାଳା ସାଇଁସି
ଦେଖେ ହ୍ୟାଲୋ ଏ ଆଉ ଡାକା ନା ଏ ଛୋଟିଆଟା ବେ ଠିକ ଅଛି ମୁଁ ଭଲ ଏ ଛୋଟଟା ଏଟା ଛୋଟଟା ଏଇଟା ଆ ପାଟିରେ ଗୋଟେ ମାଛ ପଶିଛି ଛାଡ଼ି ଦେ କାଢ ଦେ ଛାଡ ଆଇଁଷ କଣ ଖାଉଛୁ ରବାରେ ସେଇଟା ଭଲ କି ଦେଖା ଭଲ ଯାଉଥିଲା ଦେଖା ଭଲ କି ଦେଖା ସିଧା କରିକି ଭଲ କି ଧର କାନା ଧକ ବସିଯା ମୁହଁ ଦେଖା ଇଂଲିଶରେ କହ ଦିସ୍ ଇଜ ମାଛ ଛାଡ଼ବା ନାଇଁ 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 ଛାଡ଼ି ଦେ ଛାଡ଼ିଛ ପୁଣି ରଖ ଆগে ନା ଥିଲା ତଳ ଯାକେ ଅଛନ୍ତି ପୁରା ଶେଷ ଯାକେ ହଁ ତାଙ୍କୁ ଛାଡ ହାତ ମାରି ଛାଡ ସେଇଟା ନେଇଯା ସେଇଟା କଣଟା ଏଇ ଯୋଉ ଅମୁଲ କାର୍ଡଟା ହଁ ଅମୁଲ କାର୍ଡ ଦେଖେ କୋଉ ଉପରୁ ଫୋପାଡ଼ିଲେ ଚାରି ଉପରୁ ପକା ତ ଆମ ଗାଁ ମାଇପି କଥା କହିକି ବୋଲ ତୋର ଗଣିମ ମୁଁ ପକେଇବୁନୁ ଗଣିମ କହୁଛି ତୁ ପାଣିରେ ଅଛୁ ମୁଁ ଉପରେ ଅଛି ନା ନା ଭର୍ତ୍ତି ଆଣିବ ଛାଡ଼ିଲେ ପଳେଇଲା ଭେପଡ଼ରେ ସେଇଟା ଥାଉ ରଖିଦେଲୁନୁ ବଡ଼ଟା ପଳେଇବ ତୁ ଅନେଇଥିବ ଉପରୁ ଯାଆନ୍ତୁ କହିବି ଅମୁଲ ବ୍ରାବଟା ପଳେଇବ ବଡ଼ଟା ସେଇଠି ଅଛି ହେଇ ଭାକୁର ତ ବେଶୀ ନାହାନ୍ତି ଏଥିରେ ହଁ ସେ ସେଇଟା ଥାଉ ସେଇଥିରେ ଭାକୁର ହେଇ ଛୋଟ ଛୋଟ ଭାକୁର ଅଛନ୍ତି ସେ ଯୋଉ ବଡ଼ ଭାକୁର ସେ ଅଛି ଅଛି ତୁ ଦେ ନେ ଧକା ଯୋଉ ଇଏ ପ୍ରିୟ ଗୋଟା ତାକୁ ସେ ଟୁଟା ମୋରାଳି ଏଇ ଧକା ନା ଧକା ମାଉସୀ ଧରିକି ମୁଁ ଧୌଡ଼ ଧରିକି ଏଟା ଚାଇନାଟା ବା ହଁ ଏମିତି ଫୋପାଡୁଛୁ କଣ ମୋ ଗାଦ ହାଇ ପ୍ରିୟ ଧର ତୁ ପଇସା ମୋରାଳି ଗୁଡ଼ା ଗୋଟା ଗୋଡ଼ରେ ମେଲା କେତେ ମୌରାଳି ପଇଲାଣି ଖାଲି ଧକ୍କା ତ ମୌରାଳି ଗୋଟେ ପୁରା ଚଲେଇଛନ୍ତି କଷିକି ଆଉ କାଇଁ ଦେଖେ ଦୋକାନ ଖାଇଛନ୍ତି ମହୁରାଳି ଧରି ଦଉନାହାନ୍ତି ଟା କେମିତି ପକାନ ଉପରକୁ 30 କିଲୋ ଖଣ୍ଡେ ମାଛ ଦେ ମା ବେଗ ଏ ମୋଲା ମରିବନି କଣ ହେଇଛି କାଇଁ ମୋଲା ଦେ ପକା ତାର ମରିବନି ପକା ତମେ ଜାକି ପକେଇ ଦଉଛ ଜାଲଟାକୁ ଆଉ ସେ ମରିବନି ନା ଗ୍ରାସ କପ ବୋଳିବେନି ଏପଟ ବୋଳି ହେଲା କମ ପାଣିରେ ବୋଳିବେନି ଯାଉଛି ସେଇଠି ରହିଯାଉଛି